ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଧର୍ମଗଡ଼ ମେହେର ଭୁଲିଆ ଯୁବମଞ୍ଚ ପକ୍ଷରୁ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଭୁଲିଆ ଯୁବମଞ୍ଚ କର୍ମକର୍ତ୍ତାମାନେ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କୁ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ରୋଗୀମାନଙ୍କର ସୁବିଧା ଓ ଅସୁବିଧା ବାବଦରେ କଳାହାଣ୍ଡି ଜିଲ୍ଲା ଭୁଲିଆ ସମାଜର ସଭାପତି ଗୋପାଳ ଚନ୍ଦ୍ର ମେହେର ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମେହେର ଓ ଭୁଲିଆ ସମାଜର କର୍ମକର୍ତ୍ତାମାନେ ହେଲେ ଶ୍ରୀକାନ୍ତ ମେହେର, ବିକାଶ ମେହେର, ଦୀପକ ମେହେର, ଦୁଷ୍ମନ୍ତ ମେହେର, ଅବିନାଶ ମେହେର, ବନି ମେହେର ଓ ସିତୁନ ମେହେର ଉପସ୍ଥିତ ଥିଲେ। ଡାକ୍ତର ସଦାନନ୍ଦ ପାଣିଗ୍ରାହୀ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଥିଲେ। ଆଗକୁ ମଧ୍ୟ ଏହିପରି ଭାବରେ ରୋଗୀମାନଙ୍କ ସମସ୍ୟା ସମାଧାନ କରିବେ ବୋଲି ଭୁଲିଆ ସମାଜର ସଭାପତି ଗୋପାଳ ଚନ୍ଦ୍ର ମେହେର ମତ ପୋଷଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ରିପୋର୍ଟର ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।